ମାନଙ୍କ ଫେଭରେଟ୍ ଶୋ ସତ କଥା ଆଜ୍ଞା ବେଳେବେଳେ ଏମିତି ମଣିଷଙ୍କୁ ଆଜ୍ଞା ଦେଖିଲେ ନିଜକୁ ବଡ଼ ଖୁସି ଲାଗେ। ଯାହା ହଉ ଆମମାନଙ୍କ ଭିତରେ ବି ଆଜି ବି ଆଜ୍ଞା ମଣିଷ ପଣେ ଅଛି, ଆଉ ଏମିତି ବି ଲୋକ ଅଛନ୍ତି ଯିଏ ଏତେ କୋଟିପତି ନ ହେଇକି ବି ସମାଜ ପାଇଁ କିଛି କରିବା ପାଇଁ, ଛୋଟ ଛୋଟ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ନିଜ ପଇସାରୁ ନିଜ ଇନକମ୍ରୁ ଅଧା ପଇସା ଅଧାରୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ। ଆଉ ଏମିତି ବି ସମାଜରେ ଲୋକ ଅଛନ୍ତି ଆପଣ ଜାଣିଛନ୍ତି, ଷ୍ଟ୍ର ଲଗାଇ ଶୋଷିକି ଗରିବ ଲୋକମାନଙ୍କୁ ଖାଉଛନ୍ତି, ସେମାନଙ୍କ କଥା ନ କହିବା ଭଲ ଛାଡ଼। ହେଲେ ଆଜି ଗୋଟେ ଏମିତି ଲୋକଙ୍କ ବିଷୟରେ ଆପଣଙ୍କୁ କହିବି, ତାଙ୍କ ପାଇଁକି ଗୋଟେ ସ୍ପେଶାଲ ଥ୍ୟାଙ୍କ ୟୁ ଅଛି ମୋ ମନରେ। କ'ଣ ପାଇଁ ଜାଣିଛନ୍ତି? ଆମେମାନେ ମଣିଷ ଆମମାନଙ୍କର ଆକା ପାଟି ଫିଟୁଛି, ଆମକୁ ଭୋକ ଲାଗିଲେ କି ଶୋଷ ଲାଗିଲେ ମାତ୍ର କାହାକୁ ବି ଯାଇକି ଆମେ କହିପାରିବା କି ଆଜ୍ଞା ଭୋକ ଲାଗୁଛି ଖାଇବାକୁ ଦିଅନ୍ତୁ, କି ଶୋଷ ଲାଗୁଛି ମୁଣ୍ଡ ପାଣି ଦେଇ ଦିଅନ୍ତୁ। ଆଉ ହେଲେ ଯେଉଁମାନେ ପଶୁ ପକ୍ଷୀ ହୁଅନ୍ତୁ ସେମାନଙ୍କର ଆଜ୍ଞା ପାଟି ଫିଟୁନି କି ସେମାନେ କିଛି କହିପାରିବେ। ଆଉ ଯେଉଁ ରେଟ୍ରେ ଖରା ହେଉଛି ଆମକୁ କେଉଁଠି ପଇଡ଼ ପାଣି ଲୋଡ଼ା ପଇଲାଣି ତ କେଉଁଠି ଗ୍ଲୁକୋଜ୍ ପାଣି ଲୋଡ଼ା ପଇଲାଣି, ହେଲେ ସେ ପଶୁ ପକ୍ଷୀମାନଙ୍କୁ ନର୍ମାଲ ମୁଣ୍ଡେ ପାଣି ପିଇବା ବି ବଡ଼ କଷ୍ଟକର। କ'ଣ ପାଇଁ? ଆଜିକାଲି ସହରର ଯେମିତି ଅବସ୍ଥା, ନିଜେ ପାଣି ପିଇବାକୁ ମିଳୁନି ଆଉ ଏମାନଙ୍କୁ କିଏ ପଚାରେ। ହେଲେ ଏସବୁ କଥାକୁ ଆଖି ଆଗରେ ରଖି ଶିକ୍ଷାଦାନକୁ ନିଜର ପେଶା କରୁଥିବା ଜଣେ ମଣିଷଟେ ଏମାନଙ୍କ ପାଇଁ ଚିନ୍ତା କରି ଏମାନଙ୍କ ପାଇଁ ଏଡ଼େ ସୁନ୍ଦରିଆ କାମଟେ କରିଛନ୍ତି, ଆପଣଙ୍କୁ ଦେଖିଲେ ଖୁସି ଲାଗିବ। ଆଗ ଫାଷ୍ଟ ଦେଖନ୍ତୁ ସେ କ'ଣ କେଡ଼େ ସୁନ୍ଦର ସୁନ୍ଦରିଆ ବନେଇଛନ୍ତି। ଆଜ୍ଞା ଏଇ ଯେଉଁ ଟପ୍ ଗୁଡ଼ା ଦେଖୁନାହାନ୍ତି କିଏ, ଏ ଟପ୍ ପୁରା ଭୁବନେଶ୍ୱର ସାରା, ସେମାନେ ଯେଉଁଠି ଯେଉଁଠି ଲୋକମାନେ ଚା ପିଉଛନ୍ତି, ପାଣି ପିଉଛନ୍ତି, ଖାଇବା ଖାଉଛନ୍ତି, ସେଇଠି ନେଇକି ସେ ଟପ୍ ଗୁଡ଼ା ରଖୁଛନ୍ତି। ଆପଣ ଭାବୁଛନ୍ତି ଲୋକମାନଙ୍କ ପାଇଁ? ନାଇଁ, ଯେହେତୁ ସେଇଠି ବେଶୀ ଗାଈ କୁକୁର ଚଢ଼େଇ ସେଇପଟେ ଯିବା ଆସିବା କରନ୍ତି, ସେଇଠି ଲୋକ ଲୋକମାନେ ଥିବା ହେତୁ ସେଇଥିପାଇଁ ସେଇଠି ସେମାନେ ଟପ୍ ରଖିଦେଇଛନ୍ତି, ତାହିଁରେ ପାଣି ଢାଳୁଛନ୍ତି। ଖରାରେ ଶୋଷରେ ଆସିକି ଗାଈ କୁକୁର ବିଲେଇ ସମସ୍ତେ ଆଜ୍ଞା ସେଇଠୁ ପାଣି ପିଇପାରିବେ, ଯେହେତୁ ତାଙ୍କର ପାଟି ଫିଟୁ ନାହିଁ ସେ କାହାକୁ କିଛି କହିପାରିବେ ନାହିଁ, ସେଇଥିପାଇଁ ଏଇ ସାର୍ ଜଣଙ୍କ ସେମାନଙ୍କ ପାଇଁ ଏତେ ସୁବିଧା କରିଛନ୍ତି। ଆଉ ତାଙ୍କ ସହିତ ଆହୁରି କିଛି ଲୋକ ବି ତାଙ୍କୁ ହେଲ୍ପ କରୁଛନ୍ତି। ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ପାଖାପାଖି 60 କୁଣ୍ଡ 1 କୁଣ୍ଡ ବସିଲେ ଆମ ପ୍ଲାନ୍ ଅଛି କି 300 କୁଣ୍ଡ ଟୋଟାଲି ଇଣ୍ଟର ଭୁବନେଶ୍ୱର ଏରିଆରେ ଯେଉଁଠି ବି ସବୁ ଅଛି ସବୁ ବସିବ। ତ ଖାଲି ଆମେ ବସିବାକୁ ଚାହୁଁନୁ କି ଆମ ଏଇ ଭ୍ୟୁଜ୍ଟା ଯିଏ ବି ସବୁ ଦେଖୁଛନ୍ତି ସେମାନେ ବି ଟିକେ ହେଲ୍ପ କରନ୍ତୁ, ସେମାନେ ସବୁ ବସନ୍ତୁ। ଆଜ୍ଞା ଏତେ ସବୁ କଥା ଆପଣମାନେ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଯିଏ କରୁଛନ୍ତି, ଯାହାଙ୍କ ମୁଣ୍ଡରେ ଏତେ ବଢ଼ିଆ କଥାଟା ଆଜ୍ଞା ଆସିଛି, ତାଙ୍କ କଥା କହିଲେ ବି ସେତେ କମ୍ ଲାଗିବ। ଆଜିକା ଡେଟ୍ରେ ଯେତେବେଳେ ମଣିଷ ମଣିଷ କଥା ବୁଝିପାରୁନି, ସେତେବେଳେ ମୁହଁ ଖୋଲୁନଥିବା ଏ ପଶୁପକ୍ଷୀମାନଙ୍କ କଥା ସେ ଚିନ୍ତା କରିପାରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ଦେଖନ୍ତୁ ବିଚାର ଷଣ୍ଢଟା କେତେ ସୁନ୍ଦରରେ ସେଇଠି ଛିଡ଼ା ହେଇଥିଲା, ଆଉ ଏମାନେ ତାକୁ ନେଇ ପାଣି ପିଆଉଛନ୍ତି। ଆଜ୍ଞା ଏତେ ମହତ କାମ କରିଥିବା ଲୋକଙ୍କୁ ଆମେ କଥା ହେବାନି, ଚାନ୍ଦିନ ମନ ଟିକେ ଦୁଃଖ ହେଇଯିବନି? ଭାଇନାଙ୍କୁ ଆମେ କେଉଁଠି କୋଲ୍ଡ ଡ୍ରିଙ୍କସ୍ଟେ ପିଇ ଦେଉଛେ, କେଉଁଠି ଆକୁରସ ପିଉଛେ, କେଉଁଠି ଜୁସ୍ ପିଇ ଦେଉଛେ, ଏମିତି ଆମ ତୃଷ୍ଣା ମେଣ୍ଟେଇ ଦେଉଛେ। କିନ୍ତୁ ଯେହେତୁ ମୁକ ପଶୁପକ୍ଷୀ ସେମାନେ ମୁକ ସେମାନେ କଥା କହିପାରିବେନି, ତ ସେମାନେ କହିପାରିବେନି ଯେ ମୋତେ ଶୋଷ ହେଉଛି ପାଣି ଦିଅ ବୋଲି, ସେମାନେ ଦହଳ ବିକଳ ହେଇ ଯେଉଁ ବୁଲୁଛନ୍ତି ସେସବୁ ଦୃଶ୍ୟ ଆମେ ଦେଖିକି ଆମ ମନ ବହୁତ ଦୁଃଖ ହେଉଛି। ତ ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ ଯେ କେମିତି ପାଣି ଭରିବୁ, ଆଉ ପ୍ରତ୍ୟେକ ଭୁବନେଶ୍ୱରର ପ୍ରତ୍ୟେକ ଗଳିକନ୍ଦିରେ ଆଉ ପ୍ରତ୍ୟେକ ଛକରେ ଓମଫେଡ଼ ଦୋକାନ ହୋଟେଲ ସାମ୍ନାରେ ଆମେ ସବୁ ପାଣି କୁଣ୍ଡ ରଖୁଛୁ। ପାଣି କୁଣ୍ଡ ରଖିଲେ ସେମାନେ ପାଣି ପିଇବେ ଆଉ ଶାନ୍ତିରେ ଯିବେ, ଆଉ ଶାନ୍ତିରେ ସେମାନେ ବୁଲାବୁଲି କରିପାରିବେ। ଇଏ ହେଉଛନ୍ତି ତାରାକାନ୍ତ ସାର, ଭୁବନେଶ୍ୱରର 60 ଜାଗାରେ ଏଇ ପାଟି ନ ଫିଟୁଥିବା ଗୋରୁ ଗାଈ ପଶୁପକ୍ଷୀମାନଙ୍କ ପାଇଁ ସେ କୁଣ୍ଡ ଆକା ରଖିସାରିଛନ୍ତି। ଆଉ ତାଙ୍କ ମନରେ ଏଇଟା ବି ଅଛି, ସେ ଆହୁରି 300 କୁଣ୍ଡ ପୁରା ଭୁବନେଶ୍ୱର ସାରା ରଖିବେ। ଆଉ ତାଙ୍କ ପିଲା ଯେମିତି କହିଲେନି କି ଖାଲି ସିଏ ରଖିଦେଲେ ହେଇଯିବନି, ଆମମାନଙ୍କ ଭିତରୁ ଯଦି କିଏ ସାହାଯ୍ୟର ହାତ ବଢ଼େଇବେ କି ନିଜେ କରିବାକୁ ଇଚ୍ଛା କରିବେ, ତାହେଲେ ଏଇ ପାଟି ଫିଟୁନଥିବା ଗାଈ ଗୋରୁ ହୁଅନ୍ତୁ କି ପଶୁପକ୍ଷୀ କିଏ ବି ହୁଅନ୍ତୁ, ସେମାନଙ୍କ ପାଇଁ ବହୁତ ହେଲ୍ପ ହେଇଯିବ। ଆଶା କରୁଛି ଯେଉଁମାନେ ଭିଡ଼ିଓଟି ଦେଖୁଥିବେ କି ତାଙ୍କର ଇଚ୍ଛା ଥିବ, ସେମାନଙ୍କ ପ୍ରତି ଟିକେ ଦୟା ଥିବ, ନିଜ ଘରେ ହଉ, ନିଜ ଘର ଦୁଆରମରେ ହଉ, ଛାତ ଉପରେ ହଉ, ଗୋଟେ କୁନି ଜାଗାଟାରେ ବି ଆଜ୍ଞା ପାଣିଟା ରଖିଦେଲେ ସେମାନେ ଆସି ସେଠୁ ପିଇକି ଯିବେ। ଖରା ଦେଖୁନାହାନ୍ତି କେମିତିଆ ହେଉଛି, ନିଜେ ଆମେ ଘରୁ ବି ବାହାରି ପାରୁନି, ଆଉ ସେମାନେ ଯାଇକି କ'ଣ କବାଟ ବାଡ଼େଇକି ନା ଆକ୍ୱାଗାର୍ଡ଼ ଫିଟେଇକି ପାଣି ପିଇପାରିବେ? ସେମାନଙ୍କ ପାଇଁ ଗୋଟେ କୁନି ଜାଗାରେ ପ୍ଲିଜ୍ ଟିକେ ପାଣି ରଖିଦେବେ, ଯେଉଁଟାକି ସେମାନେ ପିଇକି ଶାନ୍ତିରେ ରହିପାରିବେ। ନହେଲେ ଯେ କେତେ ଛଟପଟ ଏଇ ଖରାରେ କେତେ ଚଢ଼େଇ ହଉ, କେତେ ଗାଈ କୁକୁର କେତେ ମରିଯାଉଥିବେ ସେଇଟା ଆମେ ଦେଖି ବି ପାରୁନଥିବ, ବିଶେଷ କରି ଯେଉଁ କୁନି କୁନି ଚଢ଼େଇ ଗୁରାକ ସେମାନେ
ପାଣି ପିଇବାକୁ ଆକା ପାଉନାହାନ୍ତି। ଆମେ ଛାତ ଉପରେ ଗୋଟେ ଜାଗାରେ ଯଦି ତାଙ୍କ ପାଇଁ ଟିକେ ଖାଇବା ଆଉ ଟିକେ ପାଣି ରଖିଦେବ ତାହେଲେ ବହୁତ ଖୁସି ଲାଗିବ। ଆଜ୍ଞା ଆଜ୍ଞା, ଯେଉଁମାନେ ଆଜ୍ଞା ମୋତେ ଭଲ ପାଆନ୍ତି ମୋ ପାଇଁ ବି ହଉ, ଯଦି ଏଇ ଭିଡ଼ିଓ ଦେଖିସାରିଲା ପରେ ଆପଣମାନଙ୍କ ଭିତରୁ କେହି କେହି ଜଣେ ଜଣେ ବି ଯଦି ଏ କାମ କରିଦିଅନ୍ତି ତାହେଲେ ଚାନ୍ଦିନୀ ଆଜ୍ଞା ବହୁତ ଖୁସି ହେଇଯିବ। କିଛି ନ ପାଇଲେ ଗୋଟେ ବାଉଲଟାରେ ବି ପାଣିଟା ଆଜ୍ଞା ରଖିଦେଇପାରିବେ। ହଉ ଆଜ୍ଞା, ଆଗକୁ ଦେଖାଯିବ କି ମୋ କଥା କେତେ ଜଣ ରଖୁଛନ୍ତି। ଯାହା ହଉ, ଏ ଭାଇଙ୍କୁ ସତ କଥା ଟିମ୍ ତରଫରୁ ଆଉ ଚାନ୍ଦିନୀ ତରଫରୁ ତାରାକାନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।